Good morning, students. Today we are going to learn resources. ଆଜି ଆମେ ପଢ଼ିବା ସମ୍ବଳ। ଆଜି ପଢ଼ିବା ସମ୍ବଳ କ'ଣ ଓ ସମ୍ବଳର ପ୍ରକାରଭେଦ ବିଷୟରେ ଜାଣିବା, କେତେ ପ୍ରକାରର ସମ୍ବଳ ରହିଛି। ସମ୍ବଳ କାହାକୁ କହିବା? କୌଣସି ପଦାର୍ଥର ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ଉଦାହରଣ ହେଉଛି ମାର ସ୍ନେହ ମମତା। ଯେମିତି ଛୋଟ ପିଲାଟି ପାଇଁକି ମାର ସ୍ନେହ ମମତା ଅତି ମୂଲ୍ୟବାନ ବା ଅତି ଦରକାରୀ, ତେଣୁ ଛୋଟ ପିଲାଟି ପାଇଁ ମାର ସ୍ନେହ ମମତା ଏକ ମୂଲ୍ୟବାନ ସମ୍ବଳ ଅଟେ। ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଉଦାହରଣ, ଜଳରୁ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଆମେ ବିଦ୍ୟୁତ ଶକ୍ତି ପାଇପାରିଲେ, ତେଣୁ ଜଳ ବିଦ୍ୟୁତ ଶକ୍ତି ଏକ ସମ୍ବଳ ଅଟେ। ଆମେ ପ୍ୟାଟେଣ୍ଟ କାହାକୁ କହିବା? କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ହିଁ ପ୍ୟାଟେଣ୍ଟ ବୋଲି କୁହାଯାଏ। ଉଦାହରଣ, ନିଆଁର ବ୍ୟବହାର ଆମେ ଶିଖିଲେ, ସେଥିରୁ ରୋଷେଇ କରିପାରିଲେ। ବର୍ତ୍ତମାନ ଦେଖିବା ସମ୍ବଳର ପ୍ରକାରଭେଦ, ଅର୍ଥାତ୍ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ସମସ୍ତ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ ଏବଂ ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ ଅର୍ଥାତ୍ ଯେଉଁ ସମ୍ବଳ ଗୁଡ଼ିକ ଆମକୁ ପ୍ରକୃତିରୁ ମିଳିପାରେ। ବହୁତ ଗୁଡ଼ିଏ ଏହାର ଉଦାହରଣ ରହିଛି। କୋଇଲା, ପେଟ୍ରୋଲିୟମ, ଏଗୁଡ଼ିକ ସବୁ ପ୍ରାକୃତିକ ସମ୍ବଳ। ମାନବକୃତ ସମ୍ବଳ, ଯେଉଁଗୁଡ଼ିକ ମନୁଷ୍ୟ ତିଆରି କରିଛି। ପ୍ରଯୁକ୍ତି ବିଦ୍ୟା ମଧ୍ୟ ଏକ ମାନବକୃତ ସମ୍ବଳ, ଅର୍ଥାତ୍ ମନୁଷ୍ୟ ହିଁ ଏହାକୁ ତାର ବୁଦ୍ଧି ଦ୍ୱାରା ତିଆରି କରିଛି। ରାସ୍ତାଘାଟ, ଅଟ୍ଟାଳିକା, ଏସବୁ ମନୁଷ୍ୟକୃତ ସମ୍ବଳ ବା ମାନବକୃତ ସମ୍ବଳ। ମାନବ ତାର ଜ୍ଞାନ କୌଶଳ ଦ୍ୱାରା ନିଜେ ଏକ ସମ୍ବଳରେ ପରିଣତ ହୋଇପାରିଛି। ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର ଦୃଷ୍ଟିରୁ, ଉତ୍ପତ୍ତି ଦୃଷ୍ଟିରୁ, ଗଚ୍ଛିତ ପରିମାଣ ଦୃଷ୍ଟିରୁ, ବଣ୍ଟନ ଦୃଷ୍ଟିରୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ବିକାଶ ସ୍ତର ଓ ବ୍ୟବହାର ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ପ୍ରାକୃତିକ ପ୍ରକୃତ ସମ୍ବଳ, ଏହାକୁ ବିକଶିତ ସମ୍ବଳ ବୋଲି ମଧ୍ୟ କୁହାଯାଏ। ଦୁଇରେ ହେଲା ପ୍ରଚ୍ଛନ୍ନ ସମ୍ବଳ। ପ୍ରକୃତ ସମ୍ବଳ ଏବଂ ପ୍ରଚ୍ଛନ୍ନ ସମ୍ବଳ। ପ୍ରକୃତ ସମ୍ବଳ ବା ବିକଶିତ ସମ୍ବଳ କାହାକୁ କହିବା? ଯେଉଁ ସମ୍ବଳର ପରିମାଣ ଓ ମାନ ଜଣା ପଡ଼ିଛି, ତାକୁ ଆମେ ପ୍ରକୃତ ସମ୍ବଳ ବୋଲି କହିବା। ଉଦାହରଣ, ତାଲଚେରର କୋଇଲା। ପ୍ରଚ୍ଛନ୍ନ ସମ୍ବଳ ଆମେ କାହାକୁ କହିବା? ଯେଉଁ ସମ୍ବଳର ପରିମାଣ ଓ ମାନ ଜଣା ପଡ଼ିନାହିଁ, ତାହାକୁ ଆମେ ପ୍ରଚ୍ଛନ୍ନ ସମ୍ବଳ ବୋଲି କହିବା। ଉଦାହରଣ, ସମୁଦ୍ର ଜଳରେ ଦ୍ରବୀଭୂତ ସୁନା, ରୂପା ଇତ୍ୟାଦି। ଉତ୍ପତ୍ତି ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ସମ୍ବଳକୁ। ପ୍ରାକୃତିକ ସମ୍ବଳକୁ ଉତ୍ପତ୍ତି ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ଅଜୈବ ସମ୍ବଳ, ଇଂରାଜୀରେ ଏହାକୁ ଆବାୟୋଟିକ୍ ରିସୋର୍ସ ବୋଲି କୁହାଯାଏ, ଏବଂ ଜୈବ ସମ୍ବଳ ବା ବାୟୋଟିକ୍ ରିସୋର୍ସ। ଅଜୈବ ସମ୍ବଳ କେଉଁଗୁଡ଼ିକ ନା ଯେଉଁ ସମ୍ବଳ ଗୁଡ଼ିକ ନିର୍ଜୀବ। ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକ ନିର୍ଜୀବ, ତାହାକୁ ଆମେ ଅଜୈବ ସମ୍ବଳ ବୋଲି କହିବା। ଉଦାହରଣ, ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ ଇତ୍ୟାଦି। ଜୈବ ସମ୍ବଳ କାହାକୁ କହିବା? ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକ ସଜୀବ। ଉଦାହରଣ ହେଉଛି ସମସ୍ତ ପ୍ରାଣୀ ଓ ଉଦ୍ଭିଦ। ପ୍ରାକୃତିକ ସମ୍ବଳକୁ ଗଚ୍ଛିତ ପରିମାଣ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ନବୀକରଣ ଯୋଗ୍ୟ ସମ୍ବଳ, ରିନ୍ୟୁଏବଲ୍, ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ, ନନ୍ ରିନ୍ୟୁଏବଲ୍। ନବୀକରଣ ଯୋଗ୍ୟ ସମ୍ବଳ କେଉଁଗୁଡ଼ିକ ନା ଏହା ଶୀଘ୍ର ଭରଣ ଯୋଗ୍ୟ, ଏହା ଶୀଘ୍ର ଭରଣ ହୋଇପାରେ। ଏଥିମଧ୍ୟରୁ କେତେକ ଅସରନ୍ତି। ଉଦାହରଣ, ସୌର ଓ ପବନ ଶକ୍ତି ଏବଂ ଜଳ। ମନେ ରଖିବା, ଏଠି ପବନ ଶକ୍ତିକୁ ବ୍ୟବହାର କରିଥିବା ବା ପବନ ଶକ୍ତିରେ ଅଗ୍ରଣୀ ଦେଶ ହେଉଛି ନେଦରଲ୍ୟାଣ୍ଡ। ନବୀକରଣ ଅଯୋଗ୍ୟ ସମ୍ବଳ ହେଉଛି ଯେଉଁ ସମ୍ବଳ ଗୁଡ଼ିକ ହଜାର ହଜାର ବର୍ଷ ଲାଗେ ପୂରଣ ହେବା ପାଇଁକି, ଯେପରି ଉଦାହରଣ ହେଉଛି କୋଇଲା ଏବଂ ପେଟ୍ରୋଲିୟମ। ସର୍ବବ୍ୟାପୀ ବଣ୍ଟନ ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ସର୍ବବ୍ୟାପୀ ସମ୍ବଳ ଏବଂ ସ୍ଥାନୀୟ ସମ୍ବଳ। ସର୍ବବ୍ୟାପୀ ସମ୍ବଳ କାହାକୁ କହିବା? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳେ, ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳେ, ତାହାକୁ ଆମେ ସର୍ବବ୍ୟାପୀ ସମ୍ବଳ ବୋଲିକି କହିବା। ଉଦାହରଣ ବାୟୁ, ଯାହାକି ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରିଥାଉ। ସ୍ଥାନୀୟ ସମ୍ବଳ ଆମେ କାହାକୁ କହିବା ନା, ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକ ପୃଥିବୀପୃଷ୍ଠରେ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳେ, ତାହାକୁ ଆମେ ସ୍ଥାନୀୟ ସମ୍ବଳ ବୋଲି କହିବା। ଉଦାହରଣ ଲୁହା, ତମ୍ବା ଇତ୍ୟାଦି। ଆଉ ଗୋଟିଏ ନୋଟ୍ ଆମେ ମନେ ରଖିବା। ଧାରଣୀୟ ବିକାଶ କହିଲେ ଆମେ କ'ଣ ବୁଝିବା ନା, ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବା, ଏହାକୁ ଧାରଣୀୟ ବିକାଶ ବୋଲି କୁହାଯାଏ।